ପୁଅ କହିଲା, ମାମା ଆଜି ରୋଷେଇ କରନି, ବାହାରେ ଖାଇବା, ଚାଲ ବାହାରି ପଡ଼। ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ପଡ଼ିଲି। ଆମେ ପୁରା ହ୍ୱାଇଟ୍ କଲର୍ ତିନି ଜଣଙ୍କ ଡ୍ରେସ୍ କୋଡ଼୍ ପିନ୍ଧି ଦେଇଥିଲୁ। ପିନ୍ଧିକି ତଳକୁ ପଳେଇ ଆସିଲୁ ବାହାରିକି। ଫଟଫଟିଆରେ ବସିକି ଚାଲିଲୁ ଖାଇବା ପାଇଁ। ଯାଇକି ପହଞ୍ଚିଗଲୁ। ତାପରେ ଆଗେ ଗୋଟେ ପାଣି ବୋଟଲଟା ଧରିଲା ପରେ ଆମେ ଯାଇକି ପହଞ୍ଚିଗଲୁ ମିର୍ଚି ମସଲାରେ। ସେ ଆଗେ ଟିକେ ଅଲଗା ଟାଇପ୍ର ଥିଲା, ଏବେ ତାକୁ ଟିକେ ଡେକୋରେଟ୍ କରିଦେଇଛି, ଭଲ କରିଛି ଡିଜାଇନ୍ ସବୁ। ଆମେ ଯାଇକି ଟିକେ ଏସିରେ ବସିଗଲୁ। ଆଗେ ଗୋଟେ ଫାଷ୍ଟ ମସଲା ପାମ୍ପଡ଼ ମଗେଇଦେଲୁ, ତାପରେ ଆମେ ତାକୁ ଖାଇଲୁ। ପୁଅ କହିଲା, ମୁଁ ଖାଇବିନି। ମୁଁ ଷ୍ଟାର୍ଟରରେ ମଗେଇଥିଲି ଆମେରିକାନ୍ କର୍ନ। ସେମାନେ ୱେଟର୍ ଆସିକି ତାପରେ ତାକୁ ସର୍ଭ କଲେ। ମଗେଇଥିଲା ଚିକେନ୍ ଲଲିପପ୍, ତାର ଆସିଗଲା। ସ୍ୱାମୀ ମଗେଇଥିଲେ ଫ୍ରେଞ୍ଚ ଫ୍ରାଇସ୍, ଆସିକି ପହଞ୍ଚି। ଷ୍ଟାର୍ଟର ସରୁ ସରୁ ମେନ୍ କୋର୍ସ ଆସିଗଲା, ସେ ଆସିକି ପହଞ୍ଚିଗଲା। ତାପରେ ପୁଅ ଖାଇଲା ଚିକେନ୍ ବିରିୟାନୀ। ଆମର ସାଧା ଥିଲା, ଆମେ ଭେଜ୍ ଖାଇଲୁ। ସେ ଆମେ ନନ୍ ଭେଜ୍ ଖାଉନା। ୱେଟର୍ ଆସିକି ସବୁ ରେଡ଼ି କରିକି ଥୋଇକି ଯାଉଥାଏ। ତାଙ୍କ ଖାଇବାଟା ବହୁତ ଭଲ, ଟେଷ୍ଟି ବି। ମେନ୍ କୋର୍ସ ଆସିକି ପହଞ୍ଚିଲାଣି, କିନ୍ତୁ ଆମ ଛୋଟ ସାର୍ଙ୍କର ଷ୍ଟାର୍ଟର ସରିନି। ସେ କଥା ହେଇ ହେଇ ଖାଉଛନ୍ତି ସାର୍ ଆଉ। ତାପରେ ସେମାନେ ଆସିକି ବିରିୟାନୀ ସର୍ଭ କଲେ। ମୋ ପୁଅ ସେ ବିରିୟାନୀକୁ ଅନେଇକି ତା ପାଟିରୁ ଖାଲି ଲାଳ ବୋହିଯାଉଛି। ଆମର ଭେଜ୍ରେ ଥିଲା ଜିରା ରାଇସ୍, ଡାଲ ଫ୍ରାଏ, ମସରୁମ୍ ଆଉ ରାଇତା। ଖାଇସାରିଲା ପରେ ବଡି ଥଣ୍ଡା କରିବା ପାଇଁ ତିନିଟା ମସଲା କୋଲ୍ଡ ଡ୍ରିଙ୍କସ୍ ମଗାଇଥିଲୁ। ତାପରେ ତାକୁ ଟିକେ ସୁଡ଼ୁ ସୁଡ଼ୁ କରିକି ପିଇଦେଲୁ। ଖାଇସାରିକି ଆସିଲା ବେଳକୁ ହଂସ 2 ଜଣ ମୋତେ ଜଗିଥିଲେ। କହିଲେ, ଆ ଆମ ପାଖରେ ବସି ଫଟୋ ଉଠେଇବୁ। ବସି ଗୋଟେ ଫଟୋ ଉଠେଇଦେଲି। ଖାଇ ପିଇ ସାରି ପେଟ ଆଉଁସି ଉଁସି ବାହାରକୁ ଆସିଲୁ। ରହିଲି, ଜୟ ଜଗନ୍ନାଥ।